ଚାହିଁଲେ କେମିତି ବାବୁ? କଣ ବୁଝିଲ କାଇଁ କହିଲ କାକା? ମୁଁ ହଉଛି ଗୋଟେ ଇଞ୍ଜିନିୟର। ତାର ଏ ସମାଜରେ ସମ୍ମାନ ଅଛି। ତା ସମ୍ମାନ ପାଇଁ କଣ ସେ ମୋଟା କରି ଯୌତୁକ ଦେଇପାରିବେ? ଏଠି ଆମକୁ କହିଲି ବାବୁ। ସାନ ବାବୁଙ୍କ ପରି ମନ ରଖି ବହୁଟିଏ ଦରକାର। ଏକି ଗୋଟିଏ ଚାଉଳରେ ଗଢ଼ା ଆଉ ସାକ୍ଷାତ ଲକ୍ଷ୍ମୀ ପରି ବୋହୁ ମାଟିଏ। ତାମାନେ ତମେ କହୁଛ କାକା ଏ ଘରକୁ ଯିଏ ବୋହୁ ହେଇ ଆସିବ ସେ ଶାନ୍ତ ଆଉ ସରଳ ଲକ୍ଷ୍ମୀ ଲକ୍ଷ୍ମଣ କରି ଏଇଆ ନା କାକା? ଖାଲି ସେତିକି ନୁହେଁ ବାବୁ, 9 6 ବଜା କରି ତମ ମନ ରଖି ପରସି ଦବ। ଆଉ ସନ୍ଧ୍ୟାରେ ତୁଳସୀ ଚଉର ମୂଳେ ସଞ୍ଜ ଦୀପ ଜାଳି ଠାକୁରେ ଘରେ ବସି ଭାଗବତ ପଢି ଦି ଅଧ୍ୟାୟ ତମକୁ ଶୁଣେଇବ। ଆଉ ବୋହୁ ଆସିବାର କିଛି ଦିନ ପରେ କାକା ଏ ଘରଟା ନାତି ନାତୁଣୀଙ୍କ କାନ୍ଧରେ ଫାଟି ପଡିବ। ଆଉ ଶେଷରେ ନାତି ଟକାକୁ ମୁଁ କାନ୍ଧରେ ବସେଇ ଗାଇବି, ଆହା ମୋ ନନ୍ଦ ଟୋକରେ ଗୋବିନ୍ଦ, ଆହା ମୋ ନନ୍ଦ ଟୋକରେ ଗୋବିନ୍ଦ, ଟୋକରେ ଗୋବିନ୍ଦ। ତାପରେ ମୁଁ ଜେଜେ ହେଇଯିବି କାକା, ଜେଜେ। हाँ तमें किए ମୁଁ ଏ ଘରର ବୋହୂ। ବୋହୁ ଆମରି ଆମ ସାନ ବାବୁ। ହଁ ହଁ ବାପା, ଆମେ ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ବାହା ହେଇଛୁ। ମୋ ପବିତ୍ର ତମକୁ ବାହା ହେଇଛି? ହଁ ବାପା, ସେ ମୋତେ ଅଳ୍ପ ଦିନ ଭିତରେ ବାହା ହେଇଛନ୍ତି। ଆଉ ମୋତେ ଏକୁଟିଆ ଛାଡ଼ି ଏଠିକି ଚାଲି ଆସିଲେ। ତାଙ୍କୁ ଅପେକ୍ଷା କରି କରି ସିଏ ଆଉ ଫେରିଲେନି। ଶେଷରେ ବାଧ୍ୟ ହେଇକି ଆପଣଙ୍କ ଠିକଣା ଖୋଜି ଖୋଜି ଏଠି ଆସିକି ପହଞ୍ଚିଲେ। ଏଠିକି ଆସି ତମେ ଠିକ କରିଛ ବୋଉମା। ସାନ ବାବୁ ଆସିଲେ ନା ସବୁ କଥାର ସମାଧାନ ହେଇଯିବ। ତମେ ଠିକ କହିଛ କାକା। ମୋ ବୋହୁ ଯେତେବେଳେ ମୋ ଘରକୁ ଫେରି ଆସିଲେନି ସେ ପବିତ୍ର ଆଉ ଆମକୁ ଫାଙ୍କି ଦେଇ ପାରିବନି। ହେଲେ ମା ତମ ପରିଚୟ କଣ? ମୋ ପରିଚୟ ବିଷୟରେ କଣ କହିବି ବାପା? ଏ ଦୁନିଆରେ ମୁଁ କେହି ନୁହେଁ ବାପା। କେବଳ ଆପଣମାନଙ୍କୁ ଭରସା କରି ମୁଁ ଏଠିକି ଚାଲି ଆସିଛି। ଆଉ ଆପଣ ଯଦି ମୋତେ ଏଠୁ ବିଦା କରିଦେବେ ମୁଁ ସତ କହୁଛି ବାପା, ମୁଁ ଆତ୍ମହତ୍ୟା କରିଦେବି। ନାଇଁ ରେ ମା ନାଇଁ। ଓ ବାପା କେବେ ତା ଝିଅକୁ ଆତ୍ମହତ୍ୟା କରିବାକୁ ଦବନି। ତୁ ଏଇଠି ମୋରି ଘରେ ମୋରି ବୋଉ ହେଇ ରହିବୁ। ବାପା ବୋହୁ ତମେ ଭିତରକୁ ଯାଅ, ଲୁଗାପଟା ବଦଳି ନେବ। ଯାଅ ମା ଯାଅ। ବାବୁ ଆମ ବୋହୁ ମା ଘରେ ଯେମିତି ଗୁଣରେ ବି ସେମିତି। ବୁଝିଲେ ନା ବାବୁ? ଭାଗ୍ୟରେ ତ ଏମିତି ଲକ୍ଷ୍ମୀ ଭରି ବୋହୁ କିଣିଲେ। ବୋହୁ କାହାର କହିଲ କାକା? ମୋରଟି କାକା ସେ ପବିତ୍ର ନିଜେ ଝିଅଟାକୁ ଫସି ଦେବାକୁ ବସିଥିଲା କାହିଁକି? ଆସୁଛେ ବର୍ତ୍ତମାନ ମୁଁ ଯଦି ତା କାନ ଧରି ଶାସନ ନ କରିଛି ତାହେଲେ ସେ ମତେ ଚିହ୍ନିବ। ଆସୁଛେ କାକା। ଅତି ଭକ୍ତି ଚୋରର ଲକ୍ଷଣ। ଏମିତି କଣ କହୁଛ? କଣ ହେଇଛି? ଖସି ପାରିଲି ନା ଭାବୁଛୁ ମୁଁ କିଛି ଜାଣିପାରିନି? କଣ ଜାଣିଛନ୍ତି ବାପା? କଣ ହେଇଛି ବଳେ ବୁଝିଯିବନି ସାନ ବାବୁ। ଆରେ ପବିତ୍ର ତୁ ମୋରି ପୁଅ। ଶେଷରେ ତୁ ଏତେ ବଡ ଭୁଲ କଲୁ କେମିତି? କାହା କଥା କହୁଛ ବାପା? ମୋ ବୋହୁ କଥା। ଯାହାକୁ ତୁ ମନ୍ଦିରରେ ବାହା ହେଇ ଛାଡି ଆସିଥିଲୁ, ଅନେକ ଦିନ ପରେ ମୋ ବୋହୁ ଆଜି ମୋ ଘରକୁ ଫେରି ଆସିଛନ୍ତି। କଣ କହୁଛୁ ବାପା? ତମ ମୁଣ୍ଡ ଠିକ ଅଛି ତ? ନାଇଁ ମୁଁ ପାଗଳ ହେଇଯାଇଛି, ପାଗଳ। ଫାଙ୍କି ଦେଇ ପାରିବେନି ସାନ ବାବୁ। ବୋହୁ ବୋହୁ ଶୀଘ୍ର ଆସ। କିଏ ତମେ? ମୁଁ ତମ ସ୍ତ୍ରୀ ମାନସୀ। ମୋ ସ୍ତ୍ରୀ ମାନସୀ? ମୁଁ ଜାଣିଛି ତମେ ଆଜି ମୋତେ ଚିହ୍ନି ପାରିବନି, କାରଣ ସେଦିନ ଆଉ ଆଜି ଦିନ ଭିତରେ ବହୁତ ତଫାତ। ଓ ତମେ ତମେ ନିଜକୁ କଣ ବୋଲି ଭାବୁଛ? ଏ ଘରକୁ ଆସି ମୋ ସ୍ତ୍ରୀ କହିବ ସାହସ କର କେମିତି? Get out! I say get out! No! तुम लक्ष्मी रत्न बहु को किसी କହିପାରିବ ନେ? ସେ ଆଜିଠୁ ମୋରି ଘରେ ମୋରି ବୋଉ ହେଇ ରହିବେ। ଏଇ ଖାଉଟି ତ ବାପାର ସେ ଧନି ତୁଟେ।
କି ତାଛଡ଼ା ତମେ ବହୁ ମାକୁ ଘରେ ରଖିବ କି ନ ରଖିବ ସେଇଟା ତମେ ଭଲ ଭାବରେ ଚିନ୍ତା କରିବ। ଆରେ ଅଭିନେତ୍ରୀ ତ ସୁନ୍ଦର ତମର ଅଭିନୟ, ତମ ଅଭିନୟକୁ ମୁଁ ତାରିଫ କରୁଛି। ମୋତେ ବିଶ୍ୱାସ କର ମୁଁ ଅଭିନେତ୍ରୀ ନୁହେଁ, ଅଭିନୟ କରିବା ପାଇଁ ମୁଁ ବାଧ୍ୟ ହଉଛି। ତମର ସେ ବାଧ୍ୟତା ମୁଁ କିଛି ଜାଣେ ନା। ତମେ ମୋ ଘରକୁ ଆସିବା ପାଇଁ ସାହସ କର କେମିତି? ତମକୁ ଆଉ କୋଉଠି ଜାଗା ମିଳିଲାନି? ଏଇଟା କଣ ଭାବିବ ରଙ୍ଗମହଲ? କ୍ୟାମ୍ପର ପରିସ୍ଥିତି ତମେ ନିଜକୁ କଣ ବୋଲି ଭାବୁଛ? ତମେ ମୋର ସ୍ତ୍ରୀ, ସ୍ତ୍ରୀ ଶବ୍ଦ ତମେ ଜାଣିଛ, ସ୍ୱାମୀ ଶବ୍ଦ ତମେ କହିପାରିବ? ତମେ ମୋର ସ୍ତ୍ରୀ ଉପରେ ତମର ଯୋଗ୍ୟତା ଅଛି? ମୁଁ ଜାଣିଛି ତମେ ବାବୁ ତମ ସ୍ତ୍ରୀ ମୋର ଯୋଗ୍ୟତା ମୋର ନାହିଁ, ହେଲେ ପବିତ୍ର ବାବୁ ଓ stop it! ଏମିତି କେତେ ଜଣଙ୍କ ସନ୍ଦେହ ପାଖରେ କେତେ ବଡ଼ ସ୍ତ୍ରୀର ଅଭିନୟ କରିଛ? ଆମ ସ୍ତ୍ରୀ ନମ୍ବର କେତେ? Gentlemen! Don't talk! ତମ ପରି ଗୋଟେ ବେଶ୍ୟା ଆସ ନା ଏ ଘରେ ନାହିଁ। Out! I say get out! ମୁଁ ବାହାରେ ୱେଟ୍ କରିଛି, ଆସ। ଶୁଣନ୍ତୁ କ୍ଷତିଟା ମୋର, କ୍ଷତିଟା ହବ ତମର। କାରଣ ତମେ ଭଲ ଭାବରେ ଜାଣିଛ ତମ ବାପା ଜଣେ ହାର୍ଟ ପେସେଣ୍ଟ। ମୋର କ୍ଷତି ହବ ତମର। ତମେ ଏକ ରହିପାର, ବଟ୍ ଗୋଟେ କଣ୍ଡିସନରେ କେବେ ବି କୌଣସି ଦିନ ମୋ ଘରେ ଛିଡ଼ା ହୋଇ ମୋ ସ୍ତ୍ରୀ ଅଧିକାର ଦାବି କରିବେନି। ଏଇଟା ହିଁ ତ ତମେ ଭଲ ଭାବରେ ମନରେ ଆସୁଛି। ସେଦିନ ଗଲେଇ ଭଉଣୀ ମାଣିକ ଆଜି ଅଭିନେତ୍ରୀ ସାଥିରେ ଅଭିନୟ କରୁଛି। ଏ ଶଙ୍କା ଆଉ କେନ୍ଦ୍ର ଆଉ ସଂସାର ଇଏ ହଉଛି ମୋ ପାଇଁ ଗୋଟେ ଅଭିନୟ। Hey!